तो ସମ୍ବିତଙ୍କର କାଙ୍ଗୁଳା ମୁଭି ସୁପର ଡୁପର ହିଟ୍ ହେଲା ପରେ ଆସିବାକୁ ଯାଉଛି ତାଙ୍କର ଗୋଟେ ମୁଭି ଯାହାର ନାଁ ହେଉଛି ଲାଇନ ବାଲା, ଯାହାକି 10 ଜୁଲାଇରେ ରିଲିଜ ହେବାକୁ ଯାଉଛି। ତ ଆସନ୍ତୁ ସେଇ ମୁଭି ବିଷୟରେ ଟିକେ କଥା ହେଇଯିବା ଆଉ ଜାଣିବା ମୁଭିରେ କୋଉ କୋଉ କାଷ୍ଟ ଅଛନ୍ତି ଆଉ ମୁଭି କେମିତି ହେବାକୁ ଯାଉଛି। ତ ତା ଆଗରୁ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଲାଇନ ବାଲା ମୁଭିରେ ଗୋଟେ ରିଏଲ ଲାଇଫ ବେଷ୍ଟ ମୁଭି ଦେଖିବାକୁ ମିଳିବ, ଯୋଉଥିରେ କି ଦେଖିବାକୁ ମିଳିବ କି ଲାଇନ ବାଲା ଲାଇଫରେ କେତେ ଷ୍ଟ୍ରଗଲ କରୁଛି ଆଉ ଲାଇନ ପାଇଁ ଲୋକମାନେ କେତେ ହନ୍ତସନ୍ତ ହଉଛନ୍ତି। କିଏ ଚୋରିରେ ଲାଇନ ଲବା ପାଇଁ ଚାହୁଁଛି ଆଉ କିଏ ଲାଇନ ପାଇଁ ଲଢେଇ ଲାଗୁଛି ଆଉ କିଏ ଲାଇନ ବିଲ୍ ତାକୁ ବେଶୀ ଆସୁଛି। ତ ଏମିତି କିଛି ଷ୍ଟୋରି ଦେଖିବାକୁ ମିଳିବ ତମକୁ। ତା ସହିତ ଦେଖିବାକୁ ମିଳିବ ଲାଇନ ବାଲା ମାନଙ୍କର ଷ୍ଟ୍ରଗଲ କି ଲାଇନ କଟିଗଲା ପରେ ଲୋକମାନେ କେମିତି ଲାଇନ ବାଲାକୁ ଗାଳି ଦଉଛନ୍ତି ଆଉ ଲାଇନ ବାଲା କେତେ କଷ୍ଟ କରିକି ଲାଇନ ଟା ତମ ଘରେ ଯାଇକି ପହଞ୍ଚଉଛି, ସେଇ ସବୁ ଦେଖିବାକୁ ମିଳିବ ମୁଭି ଭିତରେ। ବାକି ମୁଭିର ମେନ୍ କ୍ୟାରେକ୍ଟର ହଉଛନ୍ତି ସମ୍ବିତ ଆଚାର୍ଯ୍ୟ, ତା ସହିତ ଦେଖିବାକୁ ମିଳିବ ସ୍ୱପ୍ନା ପ୍ରିୟଦର୍ଶିନୀକୁ ଏବଂ ଦେଖିବାକୁ ମିଳିବ ଅଶ୍ରୁମୋଚନ, ତାଙ୍କୁ ବି ଦେଖିବାକୁ ମିଳିବ ଏଇ ମୁଭିରେ। এই মুভিটিକୁ ନିରଞ୍ଜନ ବେହେରା ଡାଇରେକ୍ଟ କରିଛନ୍ତି ଆଉ ସୁଶାନ୍ତ ମହାନ୍ତି এই ମୁଭିଟିକୁ ରାଇଟ ଆଉ ଡାଇରେକ୍ଟ କରିଛନ୍ତି। ତ ଦି ଜଣଙ୍କ ଦ୍ୱାରା ମୁଭିଟିକୁ ପ୍ରସ୍ତୁତ କରାଯିବ, ଯାହାକି 10 ଜୁଲାଇରେ ଆସିବାକୁ ଯାଉଛି। ତ ଏଇ ମୁଭିଟି କେମିତି ହବାକୁ ଯାଉଛି ମୁଭି ଆସିଲା ପରେ ତ ଜଣା ପଡିବ। ବାକି ଲାଇନ ବାଲା ଉପରେ ବେଷ୍ଟ ହବାକୁ ଯାଉଛି ମୁଭିଟି। ତ ମୁଭିରେ ଆପଣଙ୍କୁ ଲାଇନ ରିଲେଟେଡ କଥା ସବୁ ଦେଖିବାକୁ ମିଳିବ। ସୁଶାନ୍ତ ମହାନ୍ତିଙ୍କର କହିବା କଥା ହଉଛି କି ଏହା ଗୋଟେ ରିଏଲ ଲାଇଫ ବେଷ୍ଟ ମୁଭି, ଯାହାକି ତାଙ୍କ ଜୀବନରେ ଘଟି ଯାଇଛି, ଯାହାକି ସେ ଏଇ ମୁଭିରେ କହିଛନ୍ତି ଆଉ ବର୍ଣ୍ଣନା କରିଛନ୍ତି। ତ ଆପଣ ମାନେ ବି ଚାହୁଁଛନ୍ତି କି ଏମିତି ମୁଭି ଦେଖିବା ପାଇଁ ତ ନିହାତି ଯାଇକି ଦେଖନ୍ତୁ ଆଉ ଭରପୁର ମଜା ନିଅନ୍ତୁ, କାହିଁକି ନା ଏମିତି କିଛି କନସେପ୍ଟ ଆମ ଓଡ଼ିଶାରେ ନୂଆ କରି ଆସିଛି। ତା ସହିତ ମୁଭିରେ ବହୁତ ସାରା ଭଲ ଭଲ କମେଡିଆନ କାମ କରିଛନ୍ତି, ଯାହାକି ମୁଭିରେ ଜଣା ପଡୁଛି କି ବହୁତ ସାରା କମେଡି ଭରପୁର ଦେଖିବାକୁ ମିଳିବ। ତା ସହିତ ମୁଭି ଟିକେ ଆସୁଛି 10 ଜୁଲାଇରେ, ଯୋଉ ଟାଇମରେ କିଛି କମ୍ପିଟିସନ ନାହିଁ ମୁଭି ମାର୍କେଟ ଉପରେ। ଯୋଉ କି ଶିକାର ମୁଭି ଚାଲିଥିଲା, ଛକିଶୁନ ମୁଭି ଚାଲିଥିଲା, ତାର ମାର୍କେଟ ଏବେ ଦବି ଦବି ଆସିଲାନି। ତ ସେଇ ଟାଇମରେ କାହିଁକି ନା 16 ଜୁଲାଇରେ ଆସିବାକୁ ଯାଉଛି କିଛି ବଡ ବଡ ମୁଭି ଓଡ଼ିଶାରେ, ଯାହାକି ରଥଯାତ୍ରା ପାଇଁ, ସେଥିପାଇଁ ମୁଭିଟି ସେତେବେଳକୁ ଟିକେ ଦବି ଯାଇପାରେ। ବାକି ଏମିତି କିଛି କନସେପ୍ଟ ଆମ ଓଡ଼ିଶାରେ ନୂଆ ଗୋଟେ ଇଲେକ୍ଟ୍ରିକ ବାଲା କେମିତି ଷ୍ଟ୍ରଗଲ କରୁଛି ତା ଲାଇଫରେ, କେମିତି ବଞ୍ଚୁଛି କେମିତି କରୁଛି, ଆଉ ଡାଇରେକ୍ଟର ତାକୁ କନଫର୍ମ କରିଛନ୍ତି କି ଏ ମୁଭିରେ ଲଭ ଷ୍ଟୋରି ବି ଭରପୁର ଦେଖିବାକୁ ମିଳିବ। ତ ମୁଭି କେମିତି ଆସିବ କେମିତି ହବା ଜଣା ପଡିବ। ମୁଭି ଆସିଲା ପରେ ମୁଭିରେ କଣ କଣ ଦେଖିବାକୁ ମିଳିବ ତାହା ତ ମୁଁ ଆପଣଙ୍କ ସାମ୍ନାରେ ବର୍ଣ୍ଣନା କରିଦେଲି। ତ ଆପଣ ବି ଜାଣିଗଲେ ମୁଭିରେ କିଏ ଡାଇରେକ୍ଟର, କେମିତି ହବାକୁ ଯାଉଛି, ମୁଭି କଣ ହବାକୁ ଯାଉଛି। ବାସ୍ ଖାଲି ଅପେକ୍ଷା ମୁଭି ଆସିବାର। ଆପଣ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିଦେଇଥିବେ, ଯାହାଦ୍ୱାରା ନେକ୍ସଟ ଟାଇମ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ଦେଖା ପୁଣି ଏମିତି କିଛି ଭିଡ଼ିଓ ସହିତ। ବାଏ ସାଙ୍ଗମାନେ।